ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇଟା ଆମର ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓ ଦେଖିଥିବ ସବୁ, ମୁଁ ପାୱାର ଲିଫ୍ଟିଂର ପୋଷ୍ଟ କରୁଛି। ମୋର ଯେଉଁ ଏବେ କ'ଣ ପାଇଁ ପାୱାର ଲିଫ୍ଟିଂ ବନ୍ଦ ଅଛି? ମୋର ଡେ 6 ଯେଉଁ ଦେଖିଥିବ, ଡେଡ୍ ଲିଫ୍ଟ କରୁଥିଲି। ଡେଡ୍ ଲିଫ୍ଟ କଲା ବେଳକୁ ମୋର ଲାଷ୍ଟ ରେପିଟେସନ୍ଟା ଯେଉଁ ଉଠେଇଥିଲି, 160 କିଲୋଟା ଉଠେଇଲା ବେଳକୁ ବେଲ୍ଟ ଉଠେଇ ଦେଇଛି, ଠିକ୍ ଲିଫ୍ଟ ହେଇଯାଇଛି, ଲାଷ୍ଟରେ ବେଲ୍ଟଟା ଖୋଲିଗଲା। ତ ସେଇ ପାଇଁ ମୋର ବେଲ୍ଟ ଖୋଲିଗଲା ବେଳକୁ ପ୍ରେସରଟା ସବୁ ଅଣ୍ଟା ଉପରେ ପଡ଼ିଲା, ଅଣ୍ଟା ବଥା କରୁଛି। ଜିମ୍ ବନ୍ଦ ଅଛି। ଜଣେ ଦେଖିନ, ମୁଁ ଦେଇଦେଉଛି ଭିଡ଼ିଓରେ, ଦେଖିଦେବ। ଦେଖିଲ ତ କେମିତି ତାନେ ବେଲ୍ଟଟା ଖୋଲିଗଲା। ତ ସେଇ ପାଇଁ ଅଣ୍ଟା ବହୁତ ପେନ୍ ହେଉଛି, ଯାଇପାରୁନି ଏବେ। ଆଉ ପ୍ରଥମ ଯେଉଁ ଦିନ ହେଲା, ସେଦିନ ଏତେ ପେନ୍ ହେଲାନି। ତା ପର ଦିନ ହେଲା, ସେଦିନ ମୁଁ ମେଡ଼ିସିନ୍ ଖାଇଦେଲି। ମେଡ଼ିସିନ୍ ଖାଇଲା ବେଳକୁ ଟିକେ ପେନ୍ କମିଗଲା। ତାପରେ ଗାଁକୁ ଗଲି। ଗାଁରେ ଗୋଟେ ସାଙ୍ଗର ବାହାଘର ଥିଲା। ସାଙ୍ଗର ବାହାଘର ପୁରା ବୁଲି ବୁଲାଇକି ଆସିଲି। ଘରେ କିଛି କହିନି ମୁଁ ଯେ ମୋର ଏମିତି ଅଣ୍ଟା ପେନ୍ ବାହାରିଛି ବୋଲି। ଘରେ ଜାଣିଥିଲେ ବାପା ତ କିଛି କହିବେନି, ବୋଉ ଏକାଥରେ ମାରିଦେବ। ସେ ଫାଷ୍ଟରୁ ମନା କରିଛି, ଏଇ ଯେଉଁ ୱେଟ୍ ଫେଟ୍ ଟେକା ଟେକି କରିବୁନି। ସେ ତ ଜାଣିନି ପାୱାର ଲିଫ୍ଟିଂ କି ଜିନିଷଟା। ସେ କହିଲା, ଏଇ ୱେଟ୍ ଫେଟ୍ ଟେକିବୁନି। ଆଉ ସେ ୟୁଟ୍ୟୁବରେ, ମାନେ ଜାଣିନା, ୟୁଟ୍ୟୁବରେ ସବୁ ଦେଖିଛନ୍ତି, ଯେଉଁ ଜିମ୍ ଯାଇକି ସବୁ ହାର୍ଟ ଆଟାକ୍ ହେଉଛି, ଇଏ ହେଉଛି। ଆଉ ସେ ଯେଉଁ ସେଟା ଦେଖିଦେଇଛି, ସେ ମନା କରୁଥିଲା। କହିଲା, ଏମିତି ନର୍ମାଲ୍ ଜିମ୍ ଯିବୁ, ୱେଟ୍ କମେଇବୁ। କିନ୍ତୁ ମୁଁ ୱେଟ୍ କମେଇ ଯାଇନି। ପାୱାର ଲିଫ୍ଟିଂ ମୋର ଗୋଟେ ଡ୍ରିମ୍, ପାୱାର ଲିଫ୍ଟିଂ କରିବି। ଆଉ ଗୋଟେ ଦେଖାଉଛି ରୁହ। ମୁଁ ସେ ବେଲ୍ଟ ପ୍ରୋବ୍ଲେମ୍ ବେଳକୁ ମୁଁ ଗୋଟେ ନିଜେ ବେଲ୍ଟ କିଣିକି ନେଇକି ଆସିଛି। ଏଇ ବେଲ୍ଟଟା ଟୋଟାଲି ଖୋଲିବନି ଏଇଟା। କାହିଁକିନା ଏମିତି ମାନେ ଏଇଟା ଲକ୍ ସିଷ୍ଟମ୍। ଲକ୍ ହେଲେ ଏଇଟା ଲକ୍ ଲାଗିଗଲା, କଣ୍ଟା ଗଳେଇ ଦେଲେ କିଛି ହେବନି। ମୁଁ ଯେଉଁ ବେଲ୍ଟଟା ଲଗାଉଥିଲି ସେଠି ଜିମ୍ରେ, ସେଇଟା ହେଲା ଏଇ ତା ଉପରେ ଏମିତି, ତାହେଲେ ସେଇ ଚିଟ୍ ଚାଟ୍ କରେ, ସେଇଟା ସେଇଭଳିଆ ଥିଲା। ତ ସେଇଟା ମୁଁ ଯେତେବେଳେ ୱେଟ୍ ଟିକେ ଅଛି, ମାନେ ମୋଟା ବି ଅଛି, ତ ଲଗେଇ ଦେଇଥିଲି। ଟିକେ ହିଁ ଲାଗିଥିଲା। ଯେତେବେଳେ ଟେକି ଦେଲା ବେଳକୁ ଏମିତି ଖୋଲିଗଲା। ଖୋଲିଲା ବେଳକୁ ପ୍ରେସରଟା ପୁରା ଅଣ୍ଟା ଉପରେ ଏମିତି ଜାଙ୍କି ହେଇଗଲା। ତ ସେଇ ପାଇଁ ଟିକେ ପେନ୍ ହେଉଛି, କମିଯାଇଥିଲା। ଏବେ ଆଉ ଥରେ ଭାଇ ସହିତ କଥା ହେଇକି ଫିଜିଓଥେରାପି ପାଇଁ ଯିବି। ଫିଜିଓଥେରାପି ଗଲା ପରେ କେବେ ଠିକ୍ ହେଉଛି। ଏବେ ତ ପୁରା ଗୋଟେ ସପ୍ତାହ ଉପରେ ହେଲାଣି ମୋର ବନ୍ଦ ଅଛି। ଜିମ୍ କଣ୍ଟିନ୍ୟୁ କରୁଥିଲି, ତାପରେ ବନ୍ଦ ହେଇଗଲା। ଦେଖାଯାଉ ଡକ୍ଟର କେବେ କହୁଛନ୍ତି, ଠିକ୍ ହେଲା ପରେ ଯିବି। ଆଉ ଆଉ ଭାଇ ବି କହୁଛି, ଏବେ ଯାନି। ଏବେ ଯାହା ବି ଟିକେ ବଥା କରୁଛି, ଯଦି ଯାଇକି ଆଉ ଥରେ ୱେଟ୍ ଟେକିଦେବି, ଆହୁରି ବେଶୀ ପେନ୍ ହେବ। ଆଉ ପ୍ରଥମ ପ୍ରଥମ ଯାଉଛି। ହେଲେ ବି ଭାଇ ଗୋଟେ କଥା କହିଦେଉଛି, ଯିଏ ବି ପାୱାର ଲିଫ୍ଟିଂ କରୁଛ, ଯିଏ ବି ବେଲ୍ଟ ଲଗାଉଛ, ଭଲସେ ସେଇ ବେଲ୍ଟ ଯେଉଁ ଏଇଭଳିଆ ହିଁ ବେଲ୍ଟ ୟୁଜ୍ କର, ସେଇ ୟୁଜ୍ କର, ଦେଖିକି ୟୁଜ୍ କର। କିନ୍ତୁ ମୁଁ ଯେଉଁ ସେଟା ମାନେ ତାର ଯେଉଁ ଉପର ଷ୍ଟ୍ରିପ୍ଟା ଏତିକିଟା ହିଁ ଲାଗିଥିଲା। ଏତିକିରେ ମୁଁ ଭାବୁଥିଲି କିଛି ହେବନି। ପ୍ରଥମ ଲିଫ୍ଟ କରିଦେଇଛି, ଖୋଲିଗଲା। ତାପରେ ମୁଁ କହିଲି, ଆଉ ଥରେ ଲିଫ୍ଟ କରିଦେବି, ଆଉ ଥରେ ଉଠେଇଦେବି। ଆଉ ଥରେ ଉଠେଇଲା ବେଳକୁ ପୁରା ଖୋଲିଗଲା, ପୁରା ପ୍ରେସରଟା ପଡ଼ିଗଲା। ସେଇ ପାଇଁ ସେଇ ବେଲ୍ଟ ବହୁତ କମ୍ ୟୁଜ୍ କର। ବେଞ୍ଚ ପ୍ରେସ୍ରେ ସେଇ ବେଲ୍ଟ ୟୁଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ହେବନି ବେଞ୍ଚ ପ୍ରେସ୍ରେ। କିନ୍ତୁ ସ୍କ୍ୱାଟ୍ ଆଉ ଡେଡ୍ ଲିଫ୍ଟରେ ସେଇ ବେଲ୍ଟ ଟୋଟାଲି ୟୁଜ୍ କରନି। ଆଉ ମୋର ତ ପେନ୍ ହେଉଛି, ମାନେ ଅଲଗା ପ୍ରକାର ପେନ୍। ମାନେ ଏମିତି ଠିକ୍ ଚାଲା ବୁଲା ଠିକ୍ ହେଉଛି, କିନ୍ତୁ ନୋଇଗଲା ବେଳକୁ ମାନେ ସେ ଛିଣ୍ଡି ଯିବା ଭଳିଆ ଲାଗୁଛି। ବ୍ୟାକ୍ଟା ବହୁତ ପେନ୍ ହେଉଛି, ମାନେ ନୁଇକି ଏଭଳିଆ ଖାଇବି ହେଉନି, ପୁରା ଏମିତି ଷ୍ଟ୍ରେଟ୍ ହେଇକି ରହୁଛି ସବୁବେଳେ। ଆଉ ଯିବି ଫିଜିଓଥେରାପି ପାଇଁ। ଫିଜିଓଥେରାପି ହେଲା ପରେ, ଭଲ ହେଲା ପରେ ଦେଖିବା, ଆଉ ଥରେ କଣ୍ଟିନ୍ୟୁ କରିବି। ଏଇଟା ମୋର ଗୋଟେ ଡ୍ରିମ୍, କିନ୍ତୁ ପାୱାର ଲିଫ୍ଟିଂଟା ଡ୍ରିମ୍। ଦେଖାଯାଉ କ'ଣ ହେଉଛି। ଆଉ ହଉ, ବେଶୀ ଲଙ୍ଗ୍ ଭିଡ଼ିଓ ନାହିଁ, ସର୍ଟ ଭିଡ଼ିଓ ହିଁ ରହିବ। ତାପରେ ଆଉ ଥରେ କଣ୍ଟିନ୍ୟୁ କରିବି। ଦେହ ଭଲ ହେଲା ପରେ ଆଉ ଥରେ କଣ୍ଟିନ୍ୟୁ କରିବି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ।